ମାତ୍ର କିଛି ଦିନ ଆଗରୁ ରାଜ୍ୟ ସରକାର ଠିକା କର୍ମଚାରୀମାନଙ୍କର ଖୁସି ଖବର ଦେଇଥିଲେ ଯେ ଠିକାର ଯୁଗ ସରିଗଲା ବୋଲିକରି। ତାର ପରେ ବି ଠିକା କର୍ମଚାରୀମାନେ ଯେନ୍ମାନେ ରେଗୁଲାର ହେଲେନ ବୋଲିକରି ଆଶା ବାନ୍ଧି କରିଥିଲେ, ତାର ପରେ ବି ଆନ୍ଦୋଳନ ଚାଲିଛି। ଆର ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ବିନକାନେ, ଯେନ୍ଟାକି ଶିକ୍ଷକମାନେ ତଥାପି ସେମାନଙ୍କର ଆଜି ଗୋଟେ ଆନ୍ଦୋଳନ ଆରମ୍ଭ କରବାର୍କେ ଯାଉଛନ୍, ଆର ବିଓ ଅଫିସକୁ ଦାୟୀପତ୍ର ଦେଉଛନ୍। ତ ଏତିକି ଜିନିଷ ହେଲା ପରେ ବି ସରକାର ଘୋଷଣା କଲା ପରେ ବି ଠିକା ଉଚ୍ଛେଦ ହେଲା ପରେ ବି ଯୁଗ ଶେଷ ହେଲା ପରେ ବି କାଁ ହେଲେ ଆନ୍ଦୋଳନ କରୁଛନ୍, ସେ ଜିନିଷ୍କେ ପଚାରି ବୁଝିମା। ହଁ ଆଜ୍ଞା, ଆଜି ଠିକା ଆନ୍ଦୋଳନ ଯେନ୍ଟାକି ଠିକା ସଂସ୍ଥାଟା ଯେନ୍ତା ଚାଲିଥିଲା ଉଚ୍ଛେଦ ହେଲା 2001 ମସିହାନୁ, ତାର ପରେ ବି ଆପଣମାନେ କାଁ ହେଲା ଏଇ ଆନ୍ଦୋଳନକେ ଫେର୍ ବସିଛନ୍? ଆଜି ଆପଣଙ୍କର ମୋଟିଭ୍ଟା କାଣା ଅଛି, କେନ୍ ଜିନିଷ୍କେ ନେଇକରି ବସିଛନ୍? ସରକାର 2013 ମସିହାରେ ଯେଉଁ ମାନେ ଠିକା ପ୍ରଥା ଉଚ୍ଛେଦ କଲେ ଏବେ ମାନେ ନବୀନ ବାବୁଙ୍କର ଜନ୍ମଦିନରେ, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେଉଁ ଶିକ୍ଷକମାନେ ବିଭିନ୍ନ ଉପାନ୍ତ ଅଞ୍ଚଳରେ କାର୍ଯ୍ୟ କରୁଥିଲେ, ଏକ୍ଚୁଆଲି 2001 ମସିହାରୁ ଠିକା ପ୍ରଥା କାର୍ଯ୍ୟକାରୀ ହୋଇଛି, ମାତ୍ର 1500 ଟଙ୍କା ପାରିତୋଷିକରେ ସେତେବେଳେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ଏକ ଯୋଜନା ଆରମ୍ଭ କରାଗଲା ଏବଂ ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ଶିକ୍ଷକ ଆକାରରେ ବିଭିନ୍ନ ଜାଗାରେ ନିୟୋଜିତ କରାଗଲା। ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ନଥିଲା ଏବଂ ଏହି ଯୁବକମାନେ ଏହି ଶିକ୍ଷକମାନେ ସେତେବେଳେ ରାଜ୍ୟ ରାଜକୋଷକୁ ସମୃଦ୍ଧ କରିବାରେ ସହାୟକ ହୋଇଥିଲେ, କିନ୍ତୁ ଏବେ ଯେଉଁ ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି ସରକାର ଘୋଷଣା କରିଛନ୍ତି, ସେଇଟା 2013 ପରବର୍ତ୍ତୀ ମସିହାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କ ପାଇଁ ଲାଗୁ। ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ରାଜ୍ୟ ରାଜକୋଷକୁ ସମୃଦ୍ଧ କରିବାରେ ସାହାଯ୍ୟ କରିଥିଲେ ସେମାନଙ୍କ ପାଇଁ ଏଥିରେ କିଛି ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକରି ଆମର ସେଇ ପୂର୍ବ ଯେଉଁ 8 ବର୍ଷ ଏବଂ 6 ବର୍ଷ ଚାକିରି କାଳକୁ ଗଣନା କରି ନ୍ୟାସନାଲ୍ ବେନିଫିଟ୍ ଦେଇ ଇନକ୍ରିମେଣ୍ଟ ଦେଇ ଫିକ୍ସ ଅପ୍ କରିବା ପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛୁ। ଠିକା ଉଚ୍ଛେଦ କହୁଛନ୍ ସରକାର, କିନ୍ତୁ ବହୁତଟେ ବେନିଫିଟ୍ ଯେନ୍ଟା ପାଇବାର କଥା ବାକି ଯେନ୍ମାନେ ରେଗୁଲାର ଅଛନ୍, ଯେନ୍ମାନଙ୍କର ଇନକ୍ରିମେଣ୍ଟ ହେଉଛେ, ସେ ଜିନିଷରେ ବହୁତରେ ବେନିଫିଟ୍ ପାଇ ନା ପାର୍ବାର, ସେଥିଲାଗି ସେମାନେ ଆଜି ଆନ୍ଦୋଳନ କରୁଛନ୍। ଆଜ୍ଞା, ଯଦି ଆନ୍ଦୋଳନ ସରକାର ନାଇଁ ଶୁଣିଲେ ତ ଆପଣମାନେ କାଣା କରିବେ? ବାର ବାର ଆନ୍ଦୋଳନ ଆପଣମାନେ କରିଆସନ୍, ଆମେ ଦେଖୁଛୁ ବି। ତ ଯଦି ଆନ୍ଦୋଳନରେ ନାଇଁ ଶୁଣିଲେ ଆପଣଙ୍କ କଥା, ତାହେଲେ ଆପଣମାନେ କାହିଁ ନିଷ୍ପତ୍ତି ନେଇଛନ୍ତି? ରାଜ୍ୟ ସଂଘ ଏଇଟା ବିଭିନ୍ନ ଆମର 3ଟି ସଂଘ ମିଳିତ ଭାବରେ, ମିଳିତ ଶିକ୍ଷକ ମହାସଂଘ ନିଷ୍ପତ୍ତି ନିଆ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଆମେ ରାଜରାସ୍ତାରେ ବସି ରହିବୁ, ଏବଂ ଆଗାମୀ ଦିନରେ ଯଦି ଦରକାର ହୁଏ ତାହେଲେ ବିଦ୍ୟାଳୟ ବନ୍ଦ ମଧ୍ୟ ରହିବ। ତାହେଲେ ଶିକ୍ଷା ବ୍ୟବସ୍ଥାର ଯାହା କିଛି ଯାହା ଅସୁବିଧା ହେବ ସେଥିରେ ସରକାର ଦାୟୀ ରହିବେ। ନିଶ୍ଚୟ ଦେଖବାର ହେଲେ ଶିକ୍ଷକମାନେ ହେଲେ ଦେଶର ଭବିଷ୍ୟତ ଗଢ଼ୁଛନ୍, ଆଉ ଶିକ୍ଷକମାନେ ନା ହେଲେ ଦେଶର ଛୁଆମାନେ ଯେନ୍ ଭବିଷ୍ୟତରେ ଇଞ୍ଜିନିୟର ଡକ୍ଟର କିମ୍ବା ଯେକୌଣସି କ୍ଷେତ୍ରକୁ ଯାଉଛନ୍ ସଫଳତା ହାସଲ କରୁଛନ୍, ଏ ପ୍ରାଇମେରୀ ଟିଚରମାନଙ୍କନୁ ସେମାନଙ୍କର ଜୀବନ ଆରମ୍ଭ ହେଉଛି। ମ୍ୟାଡ଼ାମ୍, ଆପଣ କାଣା କହିବେ? ବର୍ତ୍ତମାନ ତ ସରକାର ଧୀରେ ଧୀରେ କରି ଆପଣଙ୍କର ଇନକ୍ରିମେଣ୍ଟ ବି ଯେନ୍ଟାକି ନାଇଁ ଦେବାର, ତ ପରିବାର ଏବେ କେମିତି ଚଲୁଛି? ଆପଣମାନେ ଯେନ୍ ଦାବିଟାକି କେନ୍ ହିସାବରେ ଆପଣ ଦେଖୁଛନ୍ତି ଜିନିଷଟାକି? ପରିବାର ବୋଇଲେ ତ ମୁଇଁ ଆମର ବ୍ୟକ୍ତିଗତ କଥା କହିଲେ ମୋର ପରିବାର ବୋଲି କେହି ନାଇଁ ନ, ମୁଇଁ ଜଣେ ଅନାଥ ଛୁଆ ହେଲେ ଫେର୍ ବି ଆମର ଯେନ୍ ଇ ଓପିଏସ୍ଟା କରାଯାଇ ନାଇଁ ଲାଗୁ ପାର୍ବା, ସେଥିର୍ଲାଗି ଆମେ ସବୁ ମାନେ ଆମର ଫାଇନାନ୍ସିଆଲ କ୍ଷେତ୍ରରେ ସବୁବେଳେ କ୍ଷତି ହେଉଛେ। ଆଉ ଆମେ ଏଥର ସରକାରଙ୍କୁ ଇ ଆଶାରେ ଅଛୁ ଯେ ନିଶ୍ଚୟ ସେ ଆମର ଇ ଓପିଏସ୍ ଦାବିଟା ତାର ମାନେ ସହୃଦୟତାର ସହିତ ବିଚାର କରିବେ। ନିଶ୍ଚିତ ଭାବେ ଯଦି ଠିକା କ୍ଷେତ୍ରରେ ଯଦି ଉଠାଲେ ସରକାର, ତାହେଲେ ସବୁ ସୁବିଧା ସେମାନେ ପାଇବାର କଥା, କେନ୍ସି ଜିନିଷ୍କେ ଆର୍ ବାକି ନା ରଖବାର କଥା, ବାକିମାନଙ୍କର ସାଙ୍ଗେ ସମାନ କରବାର କଥା, ସେ ଜିନିଷ୍କେ ସରକାର ଠିକା ଯୁଗ ଶେଷ ବୋଲିଛନ୍, କିନ୍ତୁ ପ୍ରକୃତରେ ସବୁ ଜିନିଷର ଭାଗିଦାରୀ ସେମାନେ ପାଇ ନାଇଁ ପାର୍ବାର୍କେ, ସେଥିଲାଗି ଆନ୍ଦୋଳନ ତୀବ୍ରତର ହେଉଛି। ଯଦି ତାଙ୍କର ପୂରଣ ନାଇଁ ହେବା ଦାବି, ଆଗାମୀ ଦିନରେ ରାଜରାସ୍ତାରେ ଭୁବନେଶ୍ୱର ସେମାନେ ଘେରାଉ କରିବେ ବୋଲିକରି ଚେତାବନୀ ଦେଉଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ସୂର୍ଯ୍ୟନ କୁମାର ପଣ୍ଡା, ଅର୍ଗସ ନ୍ୟୁଜ୍।